ଘରୁ ରାଗିକି ପଳେଇ ଆସିଲି। ଏତେ ରାଗି ଯାଇଥିଲି ଯେ ମୁଁ ମୋ ଜୋତା ପିନ୍ଧିବା ବଦଳରେ ବାପାଙ୍କ ଜୋତା ପିନ୍ଧି ପଳେଇ ଆସିଥିଲି। ମନେ ମନେ ଭାବୁଥିଲି, ଯଦି ବାଇକ୍ କିଣି ନ ଦେଇପାରିବ ତାହେଲେ କାହିଁକି ଇଞ୍ଜିନିୟରିଂ କଲେଜରେ ଭର୍ତ୍ତି କରାଉଥିଲ? ବାଇକ୍ ବିନା ମୁଁ କଲେଜ ଯିବିନି। କିଛି ବାଟ ଗଲା ପରେ ମୋ ପାଦରେ ଟିକେ କଷ୍ଟ ଅନୁଭବ ହେଲା। ଜୋତାଟା ଖୋଲି ଦେଖିଲି, ସେଥିରୁ ଗୋଟେ ପିନ୍ ବାହାରିଛି। ଆଉ ସେ ପିନ୍ ବାଜି ପାଦରୁ ଟିକେ ଟିକେ ରକ୍ତ ବି ବାହାରୁଛି। ସେ ରକ୍ତକୁ ଖାତିର ନ କରି ମୁଁ ଆହୁରି ଜୋର ଚାଲିଲି। କିଛି ସମୟ ପରେ ପାଦ ଟିକେ ଭିଜା ଭିଜା ଲାଗିଲା। ଦେଖିଲା ବେଳକୁ ରକ୍ତ ବାହାରି ପାଦଟା ପୁରା ରକ୍ତାକ୍ତ ହୋଇଯାଇଛି। ଜୋତା ଖୋଲି ଦେଖିଲି, ଜୋତାର ତଳ ଭାଗ ପୁରା ନଷ୍ଟ ହୋଇଯାଇଛି। ଏହା ଭିତରେ ମୁଁ ବସ୍ ଷ୍ଟାଣ୍ଡ ପହଞ୍ଚି ଯାଇଥିଲି। ଷ୍ଟାଣ୍ଡରେ ପହଞ୍ଚି ଜାଣିଲି ଯେ ବସ୍ ଆସିବା ପାଇଁ ଏବେ ଆହୁରି ଘଣ୍ଟେ ବାକି ଅଛି। ତେଣୁ ମୁଁ କିଛି ସମୟ ସେଇଠି ବସି ରହିଲି। ସେଠି ବସି ବସି ହଠାତ୍ ମନେ ପଡ଼ିଲା, ବାପାଙ୍କ ମନି ପର୍ସ ମୁଁ ସାଙ୍ଗରେ ଭୁଲରେ ନେଇ ଆସିଛି। ଯେଉଁ ପର୍ସକୁ ସେ କେବେ କାହାକୁ ହାତ ଲଗାଇବା ପାଇଁ ଦିଅନ୍ତି ନାହିଁ, ଏମିତିକି ମୋ ମାଆକୁ ବି ନୁହଁ। ପର୍ସରେ କେତେ ପଇସା ଅଛି ବୋଲି ଖୋଲିଲା ବେଳକୁ ସେଥିରୁ ବାହାରିଲା 40ରୁ 50 ଟଙ୍କା ଆଉ ମୋଡ଼ା ହୋଇଥିବା 3ଟା କାଗଜ। ସେ କାଗଜ ସବୁକୁ ଖୋଲି ମୁଁ ପଢ଼ିଲି। ପଢ଼ିସାରି ପୁରା ସ୍ତବ୍ଧ ହୋଇଗଲି। ପ୍ରଥମେ କାଗଜରେ ଲେଖାଥିଲା, ଲ୍ୟାପଟପ୍ ପାଇଁ 40,000 ଟଙ୍କାର ଋଣ ଏବେ ବି ବାକି ଅଛି। ହଁ, ମୋ ପାଖରେ ଗୋଟେ ଲ୍ୟାପଟପ୍ ଥିଲା ଆଉ ବାପା ସେଇଟା 2-3 ମାସ ଆଗରୁ କିଣିଦେଇଥିଲେ। କିନ୍ତୁ ଗୋଟେ ଲ୍ୟାପଟପ୍ର ଦାମ ଏତେ ଆଉ ବାପା ୟାକୁ କିଣିବା ପାଇଁ ଋଣ ଆଣିଛନ୍ତି, ସେ କଥା କେବେ ମୋତେ କି ମାଆକୁ କହିନାହାନ୍ତି। ଏହାପରେ ଦ୍ୱିତୀୟ କାଗଜ ଖୋଲି ପଢ଼ିଲି। ଏଟା ଗୋଟେ ଡାକ୍ତରଙ୍କ ପ୍ରେସ୍କ୍ରିପସନ୍ ଥିଲା। ସେଥିରେ ଲେଖାଥିଲା ଯେ ଗୋଟେ ନୂଆ ଜୋତା କିଣି ପିନ୍ଧନ୍ତୁ, ନହେଲେ ପାଦ ଖରାପ ହୋଇଯିବ। ମୋର ମନେ ନାହିଁ ବାପା ତାଙ୍କ ପାଇଁ ଶେଷ ଥର କେବେ ନୂଆ ଜୋତା କିଣିଥିଲେ। ମୋ ମା ଯେତେବେଳେ ବି ତାଙ୍କୁ ନୂଆ ଜୋତା କିଣିବା ପାଇଁ କୁହନ୍ତି, ବାପା କୁହନ୍ତି, ଏଇ ଜୋତା ତ ଏବେ ଠିକ୍ ଅଛି, ଆହୁରି 6 ମାସ ପାଖାପାଖି ଯିବ। ଏହାପରେ ଶେଷ କାଗଜଟି ଖୋଲିଲି। ସେଟା ଗୋଟେ ବାଇକ୍ ଶୋରୁମ୍ର କାଗଜ ଥିଲା, ଯେଉଁଠି ଲେଖାଥିଲା, ପୁରୁଣା ସ୍କୁଟର ବଦଳେଇ ନେଇଯାଆନ୍ତୁ ଗୋଟେ ନୂଆ ବାଇକ୍। ମନେ ପଡ଼ିଲା, ବାପାଙ୍କର ଗୋଟେ ପୁରୁଣା ସ୍କୁଟର ଅଛି ଆଉ କିଛି ଦିନ ତଳେ ସେ କହୁଥିଲେ ସେଟାକୁ ବି ବିକିଦେବେ ବୋଲି। ଏବେ ମୁଁ ଜାଣିପାରିଲି କାହିଁକି ସେ କହୁଥିଲେ ସ୍କୁଟର ବିକିଦେବେ ବୋଲି, ମୋତେ ଗୋଟେ ନୂଆ ବାଇକ୍ କିଣିଦେବେ ବୋଲି। ଏସବୁ ଜାଣି ସାରିଲା ପରେ ମୁଁ ପୁରା ଏକମୁହାଁ ହୋଇ ଘରେ ଆଡ଼କୁ ଦ୍ରୁତ ଗତିରେ ଦୌଡ଼ିବା ପାଇଁ ଲାଗିଲି। ଘରେ ଯାଇ ମାଆକୁ ପଚାରିଲି, ବାପା କେଉଁଠି? ମାଆ କହିଲା, ବାପା ସକାଳୁ ସ୍କୁଟର ନେଇ କୁଆଡ଼େ ଯାଇଛନ୍ତି। ମୁଁ ଜାଣିଗଲି ବାପା କୁଆଡ଼େ ଯାଇଛନ୍ତି ବୋଲି। ନିଶ୍ଚୟ ସେ ବାଇକ୍ ଶୋରୁମ୍ ଯାଇଥିବେ। ଏହାପରେ ଡେରି ନ କରି ମୁଁ ଶୋରୁମ୍ ଆଡ଼କୁ ଦୌଡ଼ିଲି। ଆଉ ସେଠି ଦେଖିଲି ବାପା ଖରାରେ ଗୋଟେ ଲାଇନ୍ ଛିଡ଼ା ହୋଇଛନ୍ତି, ଯେଉଁଠି ସ୍କୁଟର ଏକ୍ସଚେଞ୍ଜ ଚାଲିଥିଲା। ମୁଁ ପଛରୁ ଦୌଡ଼ି ଯାଇ ବାପାଙ୍କୁ ଜାବୁଡ଼ି ଧରି ତାଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦିଲି। କାନ୍ଦୁ କାନ୍ଦୁ ବାପାଙ୍କ କାନ୍ଧକୁ ପୁରା ଭିଜେଇ ଦେଲି ଆଉ ତାଙ୍କୁ କହିଲି, ବାପା ମୋର ଭୁଲ ହୋଇଯାଇଛି, ମୋର ବାଇକ୍ ଦରକାର ନାହିଁ। ଆଗ ତୁମ ପାଇଁ ଗୋଟେ ଭଲ ଜୋତା କିଣିନିଅ। ବାପା, ମୁଁ ଏବେ ତୁମ କଥା ଅନୁସାରେ ଇଞ୍ଜିନିୟରିଂ ମନ ଦେଇ ପଢ଼ିବି। ମା ହେଉଛି ଏମିତି ଏକ ବ୍ୟାଙ୍କ ଯେଉଁଠି ଆମେ ଆମର ସବୁ ରାଗ, ଅଭିମାନ, କଷ୍ଟ ଜମା ରଖିପାରୁ। କିନ୍ତୁ ବାପା ହେଉଛନ୍ତି ଏମିତି ଏକ କ୍ରେଡ଼ିଟ୍ କାର୍ଡ଼ ଯାହାଦ୍ୱାରା ପୃଥିବୀର ସବୁ ସୁଖ ଶାନ୍ତି କିଣିପାରିବା। ଶେଷରେ ଏତିକି କହିବୁ, ପୃଥିବୀରେ ସବୁ ବାପା ମାଆଙ୍କୁ ଭଲରେ ରଖନ୍ତୁ।